ଆଜ୍ଞା ନମସ୍କାର। କାବା ହେଇଯାଉଛନ୍ତି କି ଖାଲି ସିନେମା ହଲ୍ ଦେଖିକି? ଆପଣ ବୋଧେ ଭାବୁଥିବେ ମୁଁ କିଏ? ଆଜ୍ଞା ମୁଁ ଆପଣମାନଙ୍କ ଭିତରୁ ଜଣେ। ହୁଏତ ମତେ କିଏ ଦର୍ଶକ କୁହନ୍ତି, କିଏ ଫ୍ୟାନ୍। ମୋ ଯୋଗୁ ସିନେମା ସୁପରହିଟ୍ ହୁଏ, ନହେଲେ ତ ସୁପର ଫ୍ଲପ୍। ଆଜି କିନ୍ତୁ ମୁଁ ଗୋଟେ ଅଲଗା ପ୍ରକାର ଯାତ୍ରାରେ ବାହାରି ଯାଇଛି। ହଁ ଆଜ୍ଞା ଠିକ୍ ବୁଝିଲେ, ମୁଁ ଗୋଟେ ଗପ କହିବି ଆଜି। ଆଶା କରେ ଏ ଗପ ପରେ ମୁଁ ସିନେମା ହଲରେ ଏକା ନଥିବି। ମୋ ସାଙ୍ଗରେ ଆପଣମାନେ ବି ମିଶିକି ସିନେମା ଦେଖୁଥିବେ। ଆମ ଗପର ନାଁ ହଉଛି ଆମ ସିନେମା। ଠିକ୍ ବୁଝିଲେ, ଆମ ଓଡ଼ିଆ ସିନେମା। ଚାଲନ୍ତୁ ତାହେଲେ ଫେରିଯିବା, ଗୋଟେଇ ଆଣିବା କିଛି ଝଲକ, କିଛି ସ୍ମୃତି ଆଉ କିଛି ଅନୁଭୂତି। ହଜିଯିବା ଓଡ଼ିଆ ସିନେମାର ଯାଦୁରେ। ଓଡ଼ିଆ ସିନେମାର ଜନ୍ମ 1936 ମସିହାରେ ସୀତା ବିବାହ ଭାବେ ହେଇଥିଲା। ଏହା କଲିକତାର କାଳି ଫିଲ୍ମ ଷ୍ଟୁଡିଓ ଯୋଗୁଁ ବନି ପାରିଥିଲା ମାତ୍ର 30,000 ଟଙ୍କାରେ। ପୁରୀର ଲକ୍ଷ୍ମୀ ଟକିଜରେ ଏହା ପ୍ରିମିୟର ହୋଇଥିଲା। ପୁରୀ ଲକ୍ଷ୍ମୀ ଟକିଜର ବିଜ୍ଞାପନ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଲୋକଙ୍କୁ ପ୍ରୋତ୍ସାହନ କରାଯାଉଛି ଗୋଟିଏ ଟିକେଟରେ ପୁରୀର ଚନ୍ଦନ ଯାତ୍ରା ଆଉ ସିନେମା ଦେଖିବା ପାଇଁ। ସୀତା ବିବାହ ପରେ ପରବର୍ତ୍ତୀ 15 ବର୍ଷ ପର୍ଯ୍ୟନ୍ତ ଆଉ କିଛି ଓଡ଼ିଆ ସିନେମା ହେଇପାରିନଥିଲା। 50 ଦଶକ ଓ 60 ଦଶକରେ ଗୋଟିଏ ଓଡ଼ିଆ ସିନେମା ବର୍ଷରେ ଦେଖିବା ବି ବହୁତ ବଡ଼ କଥା। ଏହି ସମୟରେ ସବୁ ଚଳଚ୍ଚିତ୍ର ପ୍ରାୟ ପୌରାଣିକ, ସାମାଜିକ ଓ ସାହିତ୍ୟ ଉପରେ ଆଧାରିତ ହୋଇଥିଲା। ଏହି ସମୟର କିଛି ଲୋକପ୍ରିୟ ଚଳଚ୍ଚିତ୍ର ହେଉଛି ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥ, କେଦାର ଗୌରୀ ଆଉ ମା ଭଳିଆ କିଛି ସିନେମା ଏହି ସମୟରେ ଖୁବ୍ ସୁପରହିଟ୍ ହୋଇଥିଲା। ଏହି ସମୟରେ ଓଡ଼ିଆ ସିନେମାର କନ୍ଧାଦାର ଥିଲେ ଗୌର ଓ ପାର୍ବତୀ ଘୋଷ। ଗୌର ଘୋଷ ରାଜ କାପୁରଙ୍କ ସହିତ ପୃଥ୍ୱୀ ଥିଏଟରରେ ସିନେମା ଶିଖିଲା ପରେ ଓଡ଼ିଶା ଫେରି ଆସିଥିଲେ। ସେ ପାର୍ବତୀ ଘୋଷଙ୍କ ସହିତ ମିଶି, ଯିଏ ପରବର୍ତ୍ତୀ ଜୀବନରେ ତାଙ୍କର ଧର୍ମପତ୍ନୀ ହେଲେ, ବହୁତ ଲୋକପ୍ରିୟ ଚଳଚ୍ଚିତ୍ର କରିଥିଲେ। ଆପଣ ଜାଣିଛନ୍ତି କି ପାର୍ବତୀ ଘୋଷ ଥିଲେ ଆମ ସିନେମାର ପ୍ରଥମ ମହିଳା ଡିରେକ୍ଟର। ଓଡ଼ିଆ ସାହିତ୍ୟ ଓ ଉପନ୍ୟାସରୁ ଗପ ନେଇ ସିନେମା କରିବା ବହୁ ଚର୍ଚ୍ଚିତ। ଆମ ଗପ, ଆମ ସାହିତ୍ୟ ରୂପେଲି ପର୍ଦ୍ଦାରେ ଆଣିବା ପାଇଁ ବହୁତ ପରିଶ୍ରମ କରାଯାଉଥିଲା। ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ମୁଁ ଆଉ ଆପଣମାନେ ଅଡିଏନ୍ସ ଏହାକୁ ବହୁତ ପସନ୍ଦ, ବହୁତ ଆଦର କରୁଥିଲେ। ଏ ଗପ ସବୁ ହେଉଛି ଆମ ଓଡ଼ିଆ ମାଟିର ଚିହ୍ନ। ଏସବୁ ଆମ ସାମାଜିକ ବ୍ୟବସ୍ଥା, ଆର୍ଥିକ ପରିସ୍ଥିତି ଚିତ୍ରଣ କରୁଥାଏ। ଏ ସବୁ ସିନେମାରୁ କିଛି ପୃଷ୍ଠା ହେଉଛି ଅମଡ଼ା ବାଟ ମାଟିର ମଣିଷ। ମଲା ଜହ୍ନ କା ଅଦିନ ମେଘ ହେଉଛି ଆଉ କିଛି ସିନେମା ଉପନ୍ୟାସରେ ଆଧାରିତ, ଯୋଉଟାକି ବହୁତ ଲୋକପ୍ରିୟ ହୋଇଥିଲା। ଆପଣମାନେ ଜାଣିଛନ୍ତି କି ଅରୁନ୍ଧତୀ ସିନେମାରେ ପ୍ରଥମ ଥର ପାଇଁ ଲତା ମଙ୍ଗେଶକର, ମହମ୍ମଦ ରଫି ଓଡ଼ିଆରେ ଗୀତ ଗାଇଥିଲେ। ଏସବୁ ଗୀତ ଆଜି ମୁଁ ଶ୍ରାବଣୀ, ମୟୂରୀ ଗୋ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ଗପ ହେଲେ ବି ସତ ଥିଲା ଓଡ଼ିଆ ସିନେମାର ପ୍ରଥମ ରଙ୍ଗୀନ ସିନେମା। ପ୍ରଥମ ଥର ପାଇଁ ଲୋକମାନେ ସୁନେଲି ପର୍ଦ୍ଦାରେ ରଙ୍ଗୀନ ସିନେମାର ଲାଭ ଉଠାଇଥିଲେ। ଆପଣମାନଙ୍କୁ ଆମର ଯାତ୍ରାଟା କେମିତି ଲାଗୁଛି? ଟିକେ ବାମ ମୋଡ଼ିବା। ମାୟା ମିରିଗ ହେଉଛି ଏମିତି ଗୋଟେ ବୋଲି ଓଡ଼ିଆ ସିନେମା ଯୋଉଟା ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା ସର୍ବଶ୍ରେଷ୍ଠ ସିନେମା ରୂପେ। ଏଇଟା ଆଜି ପର୍ଯ୍ୟନ୍ତ ଗୋଟେ ବୋଲି ଓଡ଼ିଆ ସିନେମା ଯୋଉଟା କ୍ୟାନ୍ ଫିଲ୍ମ ଫେଷ୍ଟିଭାଲ ଯାଇ କ୍ରିଟିକ୍ ୱିକ୍ସରେ ଚୟନ କରାଯାଇଥିଲା ଦେଖାଯିବା ପାଇଁ। ଆପଣ ଜାଣିଛନ୍ତି ଇନ୍ଦ୍ରଧନୁର ଛାଇ ହେଉଛି ଆଉ ଗୋଟେ ସିନେମା ଯୋଉଟା କ୍ୟାନ୍ ଫିଲ୍ମ ଫେଷ୍ଟିଭାଲ ଯାଇପାରିଥିଲା। ଆଚ୍ଛା, ଏତେ କଥା ତ ସବୁ ଶୁଣିଲେ, ଆମେ ଟିକେ ନୂଆ ଯୁଗର ସିନେମା ଆଡ଼େ ଯିବା ଏବେ। ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ। 60 ଦଶକରୁ 90 ଦଶକ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରମୁଖ ସ୍ଥାନ ନେଇଥିଲେ ତିନି ମହାନାୟକ: ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା ଓ ପରେ ଉତ୍ତମ ମହାନ୍ତି। ଓଡ଼ିଆ ସିନେମା ଧୀରେ ଧୀରେ ପକ୍ଷ ବିସ୍ତାର କରିଥିଲା ଓ ଏହି କଳାକାରମାନେ ନିଜ ପ୍ରଦର୍ଶନରୁ ପାରିବାରିକ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଥିଲେ। କହିବାକୁ ଗଲେ ପ୍ରଶାନ୍ତ ନନ୍ଦ ଥିଲେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ସୁପରଷ୍ଟାର। ଅଭିନୟ ସହ ନିଜ ସିନେମାରେ ନିର୍ଦ୍ଦେଶନା ତଥା ସଙ୍ଗୀତ ସଂଯୋଜନା ମଧ୍ୟ କରୁଥିଲେ। ତାଙ୍କ ଅଭିନୀତ ଜଗା ବଳିଆ ଓଡ଼ିଆ ସିନେମାର ଏକ ଯୁଗାନ୍ତକାରୀ ସୃଷ୍ଟି।
ଶ୍ରୀରାମ ପଣ୍ଡାଙ୍କ ନାଁ ଶୁଣିଲେ ମୋ ଆଖି ଆଗରେ ନାଚି ଉଠେ ତାଙ୍କର ସେଇ ଅଭୁଲା ଗୀତ ଯୋଡ଼ି ସପନର ପଥେ ପଥେ ଓ ମୋ ପ୍ରିୟା ଠାରୁ। ପ୍ରଖ୍ୟାତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶିଶିର ମିଶ୍ରଙ୍କ ପ୍ରଥମ ପ୍ରୟୋଗ ଥିଲା ସିନ୍ଦୁର ବିନ୍ଦୁ। ଏହି ଚଳଚ୍ଚିତ୍ରରେ ଶ୍ରୀରାମ ଜଣେ ରୋମାଣ୍ଟିକ ନାୟକର ଛବିକୁ ଆଗକୁ ଆଣିଥିଲେ, ଯାହାକି ଆଗାମୀ ଦିନରେ ବଜାୟ ରଖିଲେ ଆଉ ଜଣେ ମହାନାୟକ। ଅଭିମାନ ଚଳଚ୍ଚିତ୍ର ସହ ବାରିପଦାରୁ ସିନେମା ଜଗତରେ ପଦାର୍ପଣ କଲେ ଉତ୍ତମ ମହାନ୍ତି। ପରବର୍ତ୍ତୀ ପ୍ରାୟ 30 ବର୍ଷ ଧରି ମୁଁ ତାଙ୍କର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ ଦେଖି ମନ୍ତ୍ରମୁଗ୍ଧ ରହିଲି। ଫୁଲ ଚନ୍ଦନ, ନାଗଫାସ, ହାକିମ ବାବୁ, ପୁଅ ମୋର କଳା ଠାକୁର, ଗଣି ଚାଲିଲେ ତାଲିକାଟି ସରିବ ନାହିଁ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଚାଲି ଆସୁଥିଲା। ଏହି 80 ଓ 90 ଦଶକରେ ଓଡ଼ିଆ ସିନେମା ଲୋକପ୍ରିୟତାର ଚରମରେ ପହଞ୍ଚିଥିଲା। ସାଥୀ କଳାକାର ମହେଶ ସୋତା ଓ ପରେ ଅପରାଜିତାଙ୍କ ସହ ଉତ୍ତମ ମହାନ୍ତିଙ୍କ ଯୋଡ଼ି ମୋ ପରି ଦର୍ଶକମାନଙ୍କୁ ସିନେମା ହଲ୍କୁ ଟାଣି ଆଣୁଥିଲା। ଆଉ ବିଜୟ ମହାନ୍ତି ଏବଂ ମିହିର ଦାସଙ୍କ କ୍ୟାରେକ୍ଟର ରୋଲରେ ଦମଦାର ଅଭିନୟ ମୋ ପରି ଦର୍ଶକମାନଙ୍କୁ ସିନେମା ସହ ବାନ୍ଧି ରଖିଥିଲା। କାହାଣୀ ସବୁ ସାମାଜିକ ଢାଞ୍ଚା ତଥା ସେ ସମୟର ଓଡ଼ିଆ ଜୀବନଚର୍ଯ୍ୟା ଉପରେ ଆଧାରିତ ଥିଲା। ବାସ୍ତବିକ ଅଭିନୟ, ଶକ୍ତିଶାଳୀ ନିର୍ଦ୍ଦେଶନା ତଥା ମନଛୁଆଁ ସଙ୍ଗୀତ ମୋତେ ଓଡ଼ିଆ ସିନେମା ଆଡ଼କୁ ଆକର୍ଷିତ କରିଥିଲା। ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟତା ବଢ଼ିବାରୁ ଅର୍ଚ୍ଚନା ଯୋଗେଲକର, ରାମେଶ୍ୱରୀ, ମିଥୁନ ଚକ୍ରବର୍ତ୍ତୀ ତଥା ପ୍ରସନ୍ନଜିତଙ୍କ ପରି ଅନେକ ଅଣଓଡ଼ିଆ ଅଭିନେତା ଓ ଅଭିନେତ୍ରୀଙ୍କୁ ମୁଁ ରୂପେଲି ପରଦାରେ ଦେଖିଲି। 90 ଦଶକ ଆସୁ ଆସୁ ଉତ୍ତମ ମହାନ୍ତି ବୟସର ସାୟାହ୍ନରେ ପହଞ୍ଚି ଯାଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ମୋଡ଼ ନେବା ଆରମ୍ଭ କଲା। ଆଧୁନିକ ସିନେମାର ପ୍ରୟୋଗ ସହ ମୁଁ ଦେଖିଲି ଏବେ ଏକ ନୂଆ ଯୋଡ଼ି, ସିଦ୍ଧାନ୍ତ ଓ ରଚନା। ଯୁବ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ରୋମାଣ୍ଟିକ କାହାଣୀ ସହ ହିନ୍ଦୀ ସିନେମା ଢାଞ୍ଚାର ଗୀତ, ନାଚ ଓ ଧୁଆଁଧାର ଫାଇଟ୍ ସିନ୍ ସଫଳତାର ସହିତ ଆମ ସିନେମାରେ ଯୋଡ଼ା ହେଲା। ଲୋକପ୍ରିୟତାର ସିଡ଼ି ଚଢ଼ି ସିଦ୍ଧାନ୍ତ ଓଲିଉଡର ବାଦଶାହ ନାମରେ ପ୍ରଖ୍ୟାତ ହେଲେ। ସିନ୍ଦୁର ନୁହେଁ ଖେଳଘର, ମୋ କୋଳ ତୋ ଝୁଲଣା, ଶାଶୁଘର ଚାଲିଯିବି ଆଦି ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରି 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ। ଶତାବ୍ଦୀର ପଟ୍ଟ ପରିବର୍ତ୍ତନ ସହ ଚଳଚ୍ଚିତ୍ରର ରୂପ ବଦଳିବା ଆରମ୍ଭ ହୋଇଥିଲା। ବିଗତ 10ରୁ 15 ବର୍ଷ ମଧ୍ୟରେ ସିନେମା ଜଗତରେ ଦବଦବା ରହିଛି ଅନୁଭବ, ଅରିନ୍ଦମ ଓ ସବ୍ୟସାଚୀଙ୍କର। ନୂଆ ଯୁଗର ନୂଆ ତାରକା ସେମାନେ। ଆଇ ଲଭ୍ ୟୁ ସିନେମାର ଆକାଶ ଛୁଆଁ ସଫଳତା ପରେ ସୁପରଷ୍ଟାର ଅନୁଭବ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ସେହିପରି ପାଗଳ ପ୍ରେମୀ ଓ କଳ୍କି ସବ୍ୟସାଚୀ ତଥା ଅରିନ୍ଦମଙ୍କୁ ଷ୍ଟାର ବନେଇ ଦେଇଥିଲା। ଧୀରେ ଧୀରେ ସିନେମାର ବଜେଟ୍ ବଢ଼ିଲା, କଳାକାରମାନଙ୍କ ପ୍ରାପ୍ୟ ବି। ବିଗତ ବର୍ଷ ରିଲିଜ୍ ହୋଇଥିବା ସବ୍ୟସାଚୀଙ୍କ ସିନେମା ଟୋକାଟା ଫସିଗଲା ପ୍ରାୟ 9 କୋଟିର ବ୍ୟବସାୟ କରିଥିବା ବେଳେ ଗପ ହେଲେ ବି ସତର ରିମେକ୍ ପାଇଁ ଅନୁଭବକୁ 30 ଲକ୍ଷ ଟଙ୍କା ଦିଆଯିବାର ଶୁଣାଯାଉଛି। ବିଗତ ବର୍ଷ ତୁଳନାରେ ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ ଉନ୍ନତି ମୁଁ ଦେଖିପାରୁଛି। ବର୍ଷକୁ ଅଧିକ ସିନେମା ରିଲିଜ୍ ହେଉଛି, ବିଦେଶରେ ସୁଟିଂ ହେଉଛି, ପ୍ରଡକ୍ସନ ଟେକ୍ନୋଲୋଜି ଉନ୍ନତି ସହ ସିନେମାର ବାହ୍ୟ ପରାକାଷ୍ଠା ଓ ଦୃଶ୍ୟ ଉଚ୍ଚ କୋଟିର ହେବାକୁ ଲାଗିଛି। ହେଲେ କ'ଣ ହେବ, ମୋ ପରି ପୁରୁଣା ଦର୍ଶକ ଓଡ଼ିଆ ସିନେମା ଠାରୁ ଦୂରକୁ ଚାଲିଗଲେଣି। ଏବେ କାହାଣୀ ଉପରେ ଗୁରୁତ୍ୱ କମି କମି ଯାଉଛି। ପ୍ରଯୋଜକମାନେ ବଜେଟ୍ ବଡ଼ କରିବା ପରେ କୌଣସି ରିସ୍କ ନ ନେଇ ତାମିଲ ଓ ତେଲୁଗୁ ଭାଷାରେ ହୋଇଥିବା ହିଟ୍ ସିନେମାର କାହାଣୀକୁ ସିଧା ସିଧା ନକଲ କରିଦେଉଛନ୍ତି। ଏଥିରେ ମୁଁ ଆଉ ଓଡ଼ିଆ ଜୀବନ ତଥା ଚଳଣି ସହ କୌଣସି ସାମଞ୍ଜସ୍ୟ ପାଉନାହିଁ। ଆଧୁନିକତା ନାଁରେ ଆମ ସିନେମା ମୌଳିକତାକୁ ହରାଇ ଦେଇଛି। ଭଲ ସିନେମାକୁ ଆମେ ଆଦର କଲେ ପ୍ରାୟୋଜକ ଓ ନିର୍ଦ୍ଦେଶକମାନେ ସେହି ଦିଗରେ କାମ କରିବାକୁ ଉତ୍ସାହିତ ହେବେ। ଆମ ସିନେମାର ଉନ୍ନତି ହେବ। ଓଡ଼ିଆ ସାହିତ୍ୟରେ ଉପନ୍ୟାସ ଓ ଗଳ୍ପର ଭଣ୍ଡାର ରହିଛି। ଆଉ ସବୁ ସହରରେ ଅନେକ କାହାଣୀ। ଏପରି ପରିକଳ୍ପନାକୁ ଭିତ୍ତି କରି ସିନେମା ବନିଲେ ତାହା ଲୋକପ୍ରିୟ ହେବ ଓ ସବୁ ବର୍ଗର ଲୋକଙ୍କୁ ନିଜ ସହ ଯୋଡ଼ିପାରିବ। ଫେରି ଆସିଲେ ପୁଣି ଥରେ ସେଇ ସିନେମା ହଲ୍କୁ। ଏକା ବସିଅଛି। ସିନେମା ପାଇଁ ରହିଛୁ ଆମେ ଦର୍ଶକ, ଆଉ ମୋ ପରି ଦର୍ଶକଙ୍କ ପାଇଁ ବଞ୍ଚିଅଛି ସିନେମା। ସିନେମା ଭାଷା ଓ ସଂସ୍କୃତିକୁ ବଞ୍ଚେଇ ରଖିବାର ଅନ୍ୟତମ ଜରିଆ।
ଓଡ଼ିଆ ସିନେମା ଧୀରେ ଧୀରେ ଲୋପ ପାଇଗଲେ ଭାଷା ତଥା ଲେଖାର ଅବନତି ହେବ। ଓଡ଼ିଆ ସିନେମା ଆମ ସମ୍ପତ୍ତି। ବହୁତ ସିନେମା ହଜିଗଲାଣି। ଆଜ୍ଞା, ୟୁଟ୍ୟୁବ, ଫେସବୁକ୍, ସୋସିଆଲ ମିଡିଆରେ ଚିହ୍ନ ହିସାବରେ ଖାଲି ରହିଛି ତ କିଛି ଫଟୋ ଆଉ କିଛି ଗୀତ। ଆସନ୍ତୁ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା, ସିନେମାର ପୁନରୁଦ୍ଧାରରେ ସହାୟକ ହେବା, ଆମ ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖିବା। ଆପଣମାନେ ମୋ ସାଙ୍ଗରେ ଅଛନ୍ତି ତ?